ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଅପନା ଘର ଆଶ୍ରମ। ନିରାଶ୍ରୟ, ଅବହେଳିତ, ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ନେଇ ଆଶ୍ରମଟି ଗଠିତ। ଏଠି ଭୋଜନ କରୁଛନ୍ତି, ଏଠି ବସିଛନ୍ତି ଅଗଷ୍ଟ 15ର ମିଟିଂରେ। ଏଠାରେ ଆପଣମାନେ ଦେଖିପାରୁଥିବେ, ରଜରେ ମଧ୍ୟ ସେମାନେ ପାର୍କରେ ବୁଲୁଛନ୍ତି, ଗୀତ ଗାଉଛନ୍ତି, ପାନ ଖାଇବାର ଦୃଶ୍ୟ। ପ୍ରତିଷ୍ଠାତା ସତ୍ୟଦେବ ଅଗ୍ରୱାଲା ସାର୍ ବସିଛନ୍ତି, ପାନ ମଧ୍ୟ ଆଉ ଜଣେ ବନ୍ଧୁ ପାଖରେ ବସିଛନ୍ତି ସାର୍ଙ୍କର, ପାନ ଖାଇବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପଟେ ଆଜି ଦହିବରା ଆସିଯାଇଛି। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ସମ୍ବିତ ବାବୁ ଦହିବରା ଆଳୁଦମ, କଟକର ଦହିବରା ଆଳୁଦମ ଆଣିଛନ୍ତି। ତାଙ୍କ ମତରେ ଆମେ ଯେମିତି ଗୋଟେ ଦହିବରା ଷ୍ଟଲ୍ ଦେଖିଲେ ଅଟକି ଯାଉଛୁ, ମୁଁ ଆଜି ସେଇ ମନ ବୁଝି ଅପନା ଘର ଆଶ୍ରମରେ ପହଞ୍ଚିଛି ପ୍ରଭୁଜୀମାନେ ଦହିବରା ଖାଇବେ ବୋଲି। ବହୁତ ସୁନ୍ଦର କଥା, ଯାହା ମନର ଭାବକୁ ବୁଝି ଏଠି ସେବା ଦେଇପାରୁଛନ୍ତି, ୟାଠାରୁ ବଡ଼ ଜିନିଷ କିଛି ନାହିଁ। ତାଙ୍କ ମତରେ ସମସ୍ତେ ଆସନ୍ତୁ, ପ୍ରଭୁଜୀଙ୍କ ମନକୁ ବୁଝି କିଛି ଖାଦ୍ୟ ଦିଅନ୍ତୁ। ଏଇ ହେଉଛି ମାନବ ସେବା, ମାଧବ ସେବା। ତାଙ୍କ ଖୁସିରେ ଆମର ଖୁସି, ସେମାନଙ୍କୁ ଆନନ୍ଦ ଦେବା ଆମର ଉଦ୍ଦେଶ୍ୟ, ତାଙ୍କ ମନକୁ ବୁଝିବା ହେଉଛି ଆମର ଉଦ୍ଦେଶ୍ୟ। ଦେଖନ୍ତୁ, ଲାଇନ୍ କରି ଜଣେ ଜଣେ ଶାନ୍ତି ଶୃଙ୍ଖଳା ସହିତ ଆସି ନେଇ ଚାଲିଛନ୍ତି। ନାଚ କରିପାରନ୍ତି, ଗୀତ ବୋଲିପାରନ୍ତି, ଆମକୁ ମଧ୍ୟ ସେମାନେ ଆନନ୍ଦ ଦିଅନ୍ତି, ଆମେ ସେମାନଙ୍କୁ ନା ସାର୍, ଆଜି ଆପଣ ଅପନା ଘର ଆସିଛନ୍ତି, ଆମର ସାତପଟିଆ, ଜଗତପୁର, କଟକ। ବହୁବାର ଆପଣଙ୍କୁ ମୁଁ ଦେଖୁଛି ପ୍ରଭୁଜୀକୁ ସେବା ଦେବାର। ଆପଣ ଆଜି ଯେଉଁ ବ୍ରେକଫାଷ୍ଟ ଦେଉଛନ୍ତି ପ୍ରଭୁଜୀମାନଙ୍କୁ ଆସି ଦହିବରା ଆଳୁଦମ, ଆଉ ଆଜି କାହିଁକି ମାନେ ଇଚ୍ଛା କରିଲେ ଯେ ଆମେ ଏମିତି ବାର ବାର ଆସି ସେବା ଦେଉଛନ୍ତି? ଆପଣ କ'ଣ ଆକର୍ଷଣ ରହିଛି ଆ ଭିତରେ? ଆମର ଗୋଟେ ହୋପ୍ ଭକ୍ତମାନଙ୍କ ପାଖରେ ଟିକେ ଆମର ରଖନ୍ତୁ। ଆମର ଗୋଟେ ହୋପ୍ ଟିମ୍ ଅଛି, ଭଲେଣ୍ଟିୟର ଅର୍ଗାନାଇଜେସନ୍। ଭାଇ ସେଥିରେ ମେମ୍ବର, ମୁଁ ମେମ୍ବର, ଆଉ କିଛି ଲୋକ ଅଛନ୍ତି। ସମସ୍ତେ ଆସିପାରନ୍ତିନି। ଭାଇ ପ୍ରାୟ ମୋ ସାଙ୍ଗେ ସବୁବେଳେ, ଆମେ ଦୁଇ ଜଣ ବେଶୀ ଯାଉ, ଆଉ କିଛି ଲୋକ ବି ଯାଆନ୍ତି ମଝିରେ ମଝିରେ। ଆଜି ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ଏଠି ଆମର ଯେତେ ଅଛନ୍ତି, ମ୍ୟାକ୍ସିମମ୍ ହେଉଛନ୍ତି ମାନସିକ ରୋଗୀ କିମ୍ବା ମାନସିକ ତାଙ୍କର କ'ଣ ସନ୍ତୁଳନ ନାହିଁ। ସେମାନେ କେଉଁ ନା କେଉଁ ଅବସ୍ଥାରେ ଘରୁ ବାହାରି ଆସିଛନ୍ତି, ତାପରେ ଏଠି ଉଦ୍ଧାରି ଆସି ଭଲରେ ରହିଛନ୍ତି। ତେଣୁ ଇଚ୍ଛା ହେଲା ଏଠି ସକାଳୁ ସେମାନେ ସବୁଦିନ ଉପମା, ଇଡଲି ଯାହା ବି ଖାଉଛନ୍ତି, ଆଜି ଟିକେ କଟକ ଦହିବରା ଆଳୁଦମ ଖାଉ, ଯେଉଁଟାକି ଆମର ଗୋଟେ ଲୋକ ଅଛି, ସେମାନେ ହାଇଜେନିକ୍ ୱେରେ ଭଲରେ ବନେଇକି ଦିଏ। ତେଣୁ ଆମେ ସେଇଥିପାଇଁ ବନେଇ ଆଣିଛୁ ଆଉ ନିଜକୁ ତାଙ୍କୁ ବାଢ଼ି ଦେଇଯିବୁ ଆମ ଗ୍ରୁପ୍ ତରଫରୁ। ଆପଣଙ୍କ ଗ୍ରୁପ୍ ନାଁଟା କ'ଣ କହିଲେ? ହୋପ୍ ଟିମ୍ ଆମର। Hope team. Hope ଅଛି ମାନେ ଆଶା ଅଛି। ଆଶା ଅଛି। ଆଚ୍ଛା, ହୋପ୍ ଟିମ୍ ମାନେ ବହୁତ ସୁନ୍ଦର। ଆପଣଙ୍କୁ ସ୍ୱାଗତ ଆପଣା ଘରକୁ। କାରଣ ହୋପ୍ ଟିମ୍ର ଯେଉଁ ଆଶା ବା ଲକ୍ଷ୍ୟ ଯେଉଁ ଭବିଷ୍ୟତର ଅଛି, ସିଏ ବି ସେବା ମାଧ୍ୟମରେ ଆଗକୁ ଜାରି ରଖୁ। ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ ଯେମିତି ସମାଜକୁ ସବୁ ସେବାନୁଷ୍ଠାନକୁ ଛୁଅନ୍ତୁ, ଆଉ ସବୁ ସେବାନୁଷ୍ଠାନର କିଛି ମହତ୍ତ୍ୱ ଥାଏ। ଆଜି ଅପନା ଘର ଆଶ୍ରମ ସେଥିରୁ ଅନ୍ୟତମ। ଇଏ ହେଉଛି ଅପନା ଘର ଆଶ୍ରମ, ଓଡ଼ିଶାର ପ୍ରଥମ ଆଶ୍ରମ। ନିରାଶ୍ରୟ, ଅବହେଳିତ, ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତି, ଯାହାର ପାଟିରେ ସ୍ୱର ନାହିଁ, ଉଚ୍ଚାରଣ ନାହିଁ, ସେଇମାନେ ବି ରାସ୍ତାରୁ ଉଦ୍ଧାର ହେଇ ଆସୁଛନ୍ତି। ରୋଗୀଣା ରୋଗ ମାନେ ଜର୍ଜରିତ ଅବସ୍ଥାରେ ପଡ଼ିଥାଉଛନ୍ତି, ଅପନା ଘର ତାକୁ ଟେକି ଆଣୁଛି। ସେଇଭଳି ଆପଣ ତ ଅନେକ ଆଶ୍ରମ ଦେଖିଛନ୍ତି, ସେଥିମଧ୍ୟରେ ଆପଣ ଅପନା ଘର ଆଶ୍ରମରେ କ'ଣ ଅନୁଭବ ନାଇଁ, ଆମେ କରୁଛନ୍ତି? ଯେମିତି ସାତ ଆଠଟା ଆଶ୍ରମ ସହିତ ସବୁବେଳେ ଆଟାଚ୍ ଅଛୁ, କ୍ୟାନ୍ସର ପିଲାଙ୍କୁ ବି ହେଲ୍ପ କରୁ। ଆଚ୍ଛା ଆଚ୍ଛା। ଯୋଉଟା ଏସ୍ସିବିରେ ହେମାଟୋଲୋଜି ୱାର୍ଡ଼ ଯାଉ ଆଉ ଆଚାର୍ଯ୍ୟ କ୍ୟାନ୍ସର ୱାର୍ଡ଼। ଆମେ ଶୁଣିଥିଲୁ ପିଲାବେଳେ, ଯେଉଁ ଗପରେ ପଢ଼ିଛୁ କି ପାଠରେ ପଢ଼ିଛୁ, ମଦର ଟେରେସା ରାସ୍ତାରେ ଗୋଟେ ନେଇ ସେବା କରୁଥିଲେ, ଯେଉଁଟାକି ଅପନା ଘରେ ଦେଖିଲୁ ପ୍ରକୃତିରେ ଏଠି ହେଉଛି। ଆଉ ଆଉ ଅପନା ଘରେ ବହୁତ ସିଷ୍ଟମେଟିକ୍ ରହୁଛନ୍ତି, ୟୁନିଫର୍ମ ଅଛି, ଗୋଟେ ଶୃଙ୍ଖଳିତ ପରିବେଶରେ ଅଛନ୍ତି, ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ଖାଲି ଆଉ ଗୋଟେ ଆମେ ଆମର ଗୋଟେ ଇଚ୍ଛା, ଆମେ ଦୁଇ ଭାଇ କଥା ହେଉଥିଲୁ, ତ ଯେହେତୁ ଏଠି ବହୁତ ଲୋକ ବି ଆଟାଚ୍ ଅଛନ୍ତି, ଏମାନଙ୍କୁ ଯଦି ଆଉ ଗୋଟେ କାମ ଦେଇ ହୁଅନ୍ତା, ସେଟା ଆପଣ ମନରେ ତ ନିଶ୍ଚୟ ଭାବୁଥିବେ, ରଖୁଥିବେ। ମାନେ ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ଖାଇବେ, ଡିନର, ଯେଉଁ ଇନ୍ ଯେଉଁ ଟାଇମ୍ ଗ୍ୟାପ୍ ରହୁଛି, ଆଚ୍ଛା, ଆଚ୍ଛା। ସେଥିରେ ଆମକୁ କିଛି କାମ ଦିଆଯାଇପାରନ୍ତା। ତେବେ ବେଶୀ କାମ, ଯେଉଁ କାମ ସେ ପାରିବେ। ଆଜ୍ଞା ଆଜ୍ଞା କିଛି ପ୍ୟାକିଂ କଲେ ଜିନିଷ କି କିଛି ଗୋଟେ ଜିନିଷ ଯୋଉଟା ନିଶ୍ଚିତ ଭାବରେ। ମାନେ ଜିନିଷର କ୍ଷତି ହେବନି, ବଟ୍ ତାଙ୍କ କାମଟା ହେଇପାରିବ, ଯୋଉଟାକି ନର୍ମାଲ ଲୋକଟେ କରିପାରିଥାନ୍ତେ, ଏମାନେ ବି ତାଙ୍କୁ ଟିକେ କରିପାରିବେ। Engage ରଖିବା। ଏନଗେଜ ଦରକାର। Engage ଆପଣମାନେ ବହୁତ କିଛି ସେମାନେ ବି ଭାବିଛନ୍ତି। ସେମାନେ ମାନସିକ ସ୍ତରରେ ହାଲିଆ ହେବେ। କାମ କଲେ ମଣିଷ ଶାରୀରିକ ମାନସିକ ସ୍ତରରେ ହାଲିଆ ହେବେ। ହାଲିଆ ହେଲେ ଡାଇଜେସନ ଭଲ ହବ, ଭୋକ ହବ, ରୋଗ ନିରୋଗ ରହିବେ। ବହୁତ ରୋଗ ଜିନିଷ ହବନି। ବହୁତ ସୁନ୍ଦର ଜିନିଷ ଭାବିଛନ୍ତି, ଯୋଉଟାକି ଆମର ଡକ୍ଟର ମାନେ ବି ଆଡ଼ଭାଇସ୍ କରୁଛନ୍ତି ଯେ ଏମାନଙ୍କୁ ଯେତେ ପାରୁଛନ୍ତି ଏନଗେଜ୍ କରନ୍ତୁ, କାରଣ ତାଙ୍କର ଏନଗେଜ୍ ମାଧ୍ୟମରେ ସେମାନଙ୍କର ଡାଇଭର୍ଟ ହେଇଯାଏ ମାଇଣ୍ଡଟା, ଯୋଉଟା ମାନସିକ ସ୍ତରରେ ଯୋଉଟା ଚାପ ପଡୁଛି। ଆଉ ତା ସାଙ୍ଗରେ ଆମେ ଯୋଉ ପର୍ବପର୍ବାଣି ଯେମିତି ଆମର ଅଛି, ବିଭିନ୍ନ ପର୍ବପର୍ବାଣି, 1 ତାରିଖ ଜାନୁଆରୀ, ନ୍ୟୁ ଇୟର, ଯୋଉ ଯେତେ ପର୍ବପର୍ବାଣି ଜାନୁଆରୀ, ତାଙ୍କୁ ଟିକେ ସନ୍ଧ୍ୟାବେଳେ ଭଲ ଫିଲ୍ମ କି ଗୀତ ସଙ୍ଗୀତ ଏସବୁ ନାଇଁ ନାଇଁ, ଆମର କରୁଥିବେ। ପର୍ବପର୍ବାଣି ସେଗୁଡ଼ା ଯେତେ- ଆଜ୍ଞା ଆମେ ସବୁ କିଛି ପାଳନ କରୁଛୁ। ସେଟା ତାଙ୍କୁ ଟିକେ ଅପନା ଘର ଖୁସି ଲାଗିବ। ଯୋଉ 12 ମାସରେ 13 ପର୍ବ, ଜଗନ୍ନାଥ ସଂସ୍କୃତି କି ଯେମିତି ଅନୁଭବ କରୁଛି, ସେଇଭଳି ମଧ୍ୟ ପାଳନ କରୁଛି ଅପନା ଘର। ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ ସେଇଟା ବି ଲକ୍ଷ୍ୟ ରଖିଛି, କେମିତି ଏମାନଙ୍କୁ ଏନଗେଜ୍ କରିବ, କିଛି ଆଗକୁ ଭଲ କାମ କରିବ। ଆମର ବି ଟିମ୍ ସବୁ ଅଲଗା ଅଲଗା ହେଇଯାଇଛି, ଯୋଉଟାକି ଆଡ଼ଭାନ୍ସ ଯୋଉଟା ଟୁ କାହିଁକିନା ଅବିକା ଆମର- ଫୋକସ୍ ଡରମାନ୍ ଆମର ସବୁ ରେଡ଼ି ଆମର ଅଛନ୍ତି। ଦ୍ୱିତୀୟ ମହଲା କଲେ ଲୋକ ଆହୁରି ଆସିବେ, ଆହୁରି ରହିବେ। ଆସିବେ ଆପଣମାନଙ୍କ ଆଗକୁ ହଉ। ଲକ୍ଷ୍ୟ ଆମେ ଆଜି attach ଆପଣ ରହିଲୁ। ସାର୍, ଆପଣ ସବୁଦିନ ପାଇଁ ଆମର ସହିତ ରହିବେ। ଆଜି ଦହିବରା ଖାଉଛନ୍ତି, ଆପଣ କ'ଣ କହିବେ? ଦହିବରା ବର୍ତ୍ତମାନ ଖାଉଛନ୍ତି, ଆପଣ କ'ଣ କହିବେ? ଦେଖିଲେ ଏ ଦୃଶ୍ୟ କେମିତି ଲାଗୁଛି ଆପଣଙ୍କୁ? ନାଇଁ ନାଇଁ, ଦହିବରା ଖାଉଛନ୍ତି, ବହୁତ ଭଲ ଲାଗୁଛି। କାହିଁକିନା କଟକ ଆଉ ଦହିବରା ଏ ଦୁଇଟା ଗୋଟେ ଜଡ଼ିତ, ଯେମିତି କହନ୍ତି ଗୋଟେ କଏନ୍ର ଦୁଇଟା ପାଖ। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ବେଳେବେଳେ ବି ରାସ୍ତାରେ ଗାଡ଼ି ଅଟକେଇ ଖାଉଛୁ, ତ ସେମାନେ ବି ଖାଇବାର ଅଧିକାର ଅଛି। ନିଶ୍ଚିତ ନିଶ୍ଚିତ ଭାବେ ଆପଣ ବହୁତ ମନ ସୁନ୍ଦର ଭାବେ ତାଙ୍କର ଅନୁଭବ କରିଛନ୍ତି। କ'ଣ ପାଇଁ ନା ଆମେ ଦହିବରା ଯେମିତି ଆମ ପାଟିରେ ଆସିଯାଏ ଟିକେ ଦହିବରା କଟକର ଖାଇବା, ଆପଣ ସେଇ ମନକୁ ବୁଝିକି ଆଜି ଆଣିଛନ୍ତି। ମାନେ ମାଗି ପାରୁନାହାନ୍ତି, କିନ୍ତୁ ତାଙ୍କ ମାଗି ମନଟା ପାରୁନାହାନ୍ତି। ବୁଝିବା ନାଇଁ, ଦରକାର। ଆମେ ତାଙ୍କ ମନ ବୁଝିକି ମଧ୍ୟ ଖାଦ୍ୟପେୟ କରୁଛୁ। ଭିନ୍ନ ଭିନ୍ନ ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖୁଥିବେ, ଅଲଗା ଅଲଗା ଖାଦ୍ୟ ଯାଉଛି। ବହୁତ ଆଉ ଯୋଉଟା କି ଭଲ ମାନେ ଇଏ ଗୁଡ଼ାକ ଯାଉଛି, ଆଇଟମ୍ ଗୁଡ଼ାକ, ଲୋକମାନେ ବହୁତ ଖୁସି ହେଉଛନ୍ତି, ଆମକୁ ବି କମେଣ୍ଟସ୍ ମାଧ୍ୟମରେ ବି ଜଣାଉଛନ୍ତି। ସେଥିପାଇଁ ଆପଣଙ୍କର ସେବା, ଭଗବାନଙ୍କର ଯେଉଁ ମାନବ ସେବା ମାଧବ ସେବା, ଆଜି ଆପଣ ଆଜି ପହଞ୍ଚିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସାର୍ ବି ଆପଣମାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଭାଇ ଏବେ କହିଲେ। ସାର୍ଙ୍କର ମଧ୍ୟ ମୁଁ ଆରଥରକ ଦେଖିଥିଲି ସେବା କରିବାକୁ ସାର୍ ଏଠି ଆସିଥିଲେ। ବହୁତ ଥର ଆସିଲେଣି। ସାର୍ ମାନେ ସାଇଲେନ୍ସ ରହିଲେ ବି ବହୁତ କିଛି ତାଙ୍କ ମନର ଭାବ ବି ପ୍ରକାଶ କରୁଛନ୍ତି, ଆମେ ଅନୁଭବ ସେ କରୁଛୁ। କାମ ନା ବେଶୀ ସାର୍ ଦର୍ଶକମାନଙ୍କୁ କରନ୍ତି, କିଛି କହିବେ? ସେ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆଚ୍ଛା, ସାରଙ୍କର ଗୋଟିଏ କଥା ହେଲା, କଥା କମ୍ କହିବେ, କାମ ଅଧିକ କରିବେ। ବହୁତ ବଢ଼ିଆ। ଆପଣ ଆଜି ଅପନା ଘର ଆଶ୍ରମକୁ ଆସିଛନ୍ତି, ଆମ ପ୍ରଭୁଜୀ ମାନେ ଏଠି ଦହିବରା ଖାଉଛନ୍ତି, ଦହିବରା ଖାଇବାର ଯେଉଁ ଆନନ୍ଦ ନେଉଛନ୍ତି, ଆମର ମଧ୍ୟ ପେଟ ପୁରି ଯାଉଛି। ବହୁତ ସୁନ୍ଦର। ସେଥିପାଇଁ ସେମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ସେଇଟା ଅଭିଯାନ ଜାରି ରହିଛି। ଯଦି- ଆପଣମାନଙ୍କର ମଝି ମଧ୍ୟ ମଝିରେ ଯେମିତି ଆମେ ଆପଣଙ୍କର ସବୁବେଳେ ପୋଷ୍ଟିଂରେ ଆସନ୍ତୁ, ଦେଖୁଛୁ, କିଛି ଆପଣ ଲୋକ ନିଜ ଘରକୁ ଫେରି ବି ଯାଉଛନ୍ତି। ନିଶ୍ଚିତ ଭାବେ, ଯେତେବେଳେ ସେଇଟା ଏହାର ବଡ଼। ସୁଯୋଗ ଆସିବ, ସେ ଭଲ ହେଇକି ଘରକୁ ସେଇ ଫେରିଯିବ। ସେଇ ଜିନିଷଟା ତାଠୁ ଆମେ ବଡ଼ ଜାରି ଜିନିଷ ଦୁନିଆରେ ରଖିଛୁ। କିଛି ନାହିଁ। ଜାରି ଏଇଟା ବି ରଖିଛୁ। ଅନ୍ୟ କ'ଣ ପାଇଁ ଲୋକମାନଙ୍କୁ ନା ଆମର ଅପିଲ କରା। ପ୍ରଚେଷ୍ଟା ଜାରି ରହିଛି। ଆପଣ ଯଦି ମିଡ଼ିଆ ମାଧ୍ୟମରେ ଥିବେ, ନିଶ୍ଚିତ ଭାବେ ଲେଖା ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ହଉ, ଆପଣ ପାଉଥିବେ, ମେସେଜ ପାଉଥିବେ। ଦେଖିବେ ଆପଣ ଆଜି ଯେଉଁ ଅପନା ଘରକୁ ଆସିଛନ୍ତି, ଆପଣଙ୍କ ମୂଲ୍ୟବାନ ସମୟ ଦେବା ସହିତ ପ୍ରଭୁଜୀଙ୍କ ମନ ବୁଝିପାରିଛନ୍ତି ଆଉ ସେବା ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।